आसब ना गुणकर्म हेले मनीष निष्काम भाव এবং নিষ্কাম ভক্তি হলে প্রভু মোর কিছু দরকার নেই মু কিন্তু প্রভুকে পূজা পূজা আশীর্বাদ করছি প্রভু সমাজর মঙ্গল সমস্তর মঙ্গল কর্মকাণ্ড হচ্ছে কোণ অমুক জমজমান অমুক হিতার্থার পাই অমুক কর্ম সংকল্প কিন্তু আম ভিতরে কোণ হব না আম চেতনা ভিতরে এই জিনিস আসবে প্রভু সর্বমঙ্গল হেতবে বিশ্ব কল্যাণ হেতবে আমি যজ্ঞ উপচার পূজা করছি কোণ নেই विश्व कल्याण हेतव सामूहिक कल्याण पाई कौन सी स्वार्थ रहित स्वार्थ त्याग थी स्वार्थ रहित ना केवल शुद्ध अशुद्ध अवस्था से समस्त को समान दृष्टि देखा पाए से ही जाए श्रेष्ठ सन्यासी जहाँ परमहंस सन्यासी पाए परमहंसरे खेलुचंती महर्षि सबुरी भितर भगवान को से माने दर्शन करते हम आम भितर मोह रही भौतिक कर्म भितर यह सब जिन आम भितर पूर्ण रूप से देवा दरकार आम भितर आसो भगवान को भल कि भोजन दवा सन्तुष्ट ना कई खंडे पक ठाकुराणी को ठाकुराणी कौन तुम कई देखे पिंधे सब लोग मुंडवाड़ ठाकुर तुम ठाकुर को देख ना मो घर जो फटा गोटे पथर मूर्ति छुआ ठाकुर नुह ये जो कागज फटो छुआई से कागज फटो ये ठाकुर नुह तुम कम सर्वे देख टे धूप बुले दल फूल चढ़े दल पानी छिंद दाना धोई तेणु ना था ना तेणु भाव तुम्हें भावन ये फटोटा हूँ प्रभु जगन्नाथ बस ये दारू नुह जगन्नाथ बस जी तुम मन में थे भावना आसब ये फटो हूँ भगवान बस बस ठीक उपचार रख सकाल जलखिया दल तुम्हारे खराब खाइबा दल सेवा कल तीन प्रत्यक्ष रे तुम डाक सागे चुड़े तुम्हें जो दिन जाए ये भावना आसी ना ये मंदिर जो मूर्ति अच्छी पथर मुझे स्वयं जगन्नाथ बस से जाए तुम कथा शुणी आम मान कम आम केमी घर जो ठाकुर चुआई सकाल चोलटे दे पाटी दे चल जाए के भाई चाहिए जीवन से कौन कर ठाकुर तो बाप बस था कौन कर सकाल चा जलखिया देता खराब खाइब दे था सन्दा बेल बुझे नर्स के खाइल शून्य बुझता तुम जीवन चले था तुम्हें तो डाक्त शुणी था तुम्हें कहीं तो जीवन भाव न समेत भावी प्रथम मूर्ति जो दिन तुम मन में भावना आसो मो घर जो मूर्ति से पथर में स्वयं भगवान बस तुम से शुण आज मुझे पृथ्वी जो रोग भले छुई दल रोग भले कहीं ये तो दैवी शक्ति अच्छे दैवी शक्ति ना संभव कर तुम मन में जब दैवी शक्ति दृढ़ विश्वास आस गोटे कथ जो दिन आउ गोटे कथा कि लोक कहते भगवान मत शुना कहीं शुण तुम गोड़े गोटे घाला तुम कौन कर आयुर्वेद खाई दौ एलोपैथी खाई दौ भगवान के डाक दौ अन्य उपचार भी कर दौ जिम चारि घर पुणी उपवास रहे सेमती तुम अवस्था भी सैया जो दिन तुम्हें स्वयं हाथ टेकि प्रभु मो गोटे जो घाट आई तू भल कल भर ना मरवि मेडिकल जी ना मेडिसीन खाइबी ना किसी करें तुम शुणी तुम्हें केते भक्ति और विश्वास भगवान को अच्छे से हीटाई भगवान परीक्षा करते कौन से समय भगवान चाहते ना जो चबीस नवत्व नाम धर मत फुला फूल दे फल दे भोग कर के भी भगवान चाहे ना भगवान तुम गोटे जिन चाहते तुम अंतर के तुम भक्ति अच्छी जो कम कर मन
ସୁଖରେ ଦୁଃଖରେ ମୋତେ ଡାକୁଛି ଶୁଣି। ଆମମାନଙ୍କ ପ୍ରକୃତି ହେଲା କ'ଣ, ଘରେ ବାପା ମା' ପଡ଼ିଛି ତାଙ୍କୁ ଅନେଇବାର ନାହିଁ, ମନ୍ଦିରରେ ନେଇ ଫୁଲ ଚଢ଼ାଅ, ଫଳ ଚଢ଼ାଅ, ଭୋଗ ଦିଅ, ଧୂପ ଦିଅ, ଦୀପ ଦିଅ, ଭଗବାନ କେବେ ବି ତାକୁ ଗ୍ରହଣ କରିବେନି। ତୁମର ନିଜସ୍ୱ ଯେଉଁ ଭଗବାନ, ପ୍ରକୃତ ଭଗବାନ ତ ବାପା ହଉ, ଲୋକମାନେ ତାକୁ ଭୁଲି ଯାଉଛନ୍ତି। ଦ୍ୱିତୀୟ ଜିନିଷ ଭଗବାନ ଦେଖନ୍ତି, ତୁମେ ଚୋରି କରି ଆଣିବ ଲକ୍ଷେ ଟଙ୍କା, ତାକୁ ଯଦି 10,000 ଟଙ୍କା ଭୋଗ ଦେବ ତୁମେ କି ପାପରୁ ମୁକ୍ତି ହେଇଯିବନି, କି ସେ ତୁମେ ସେ ପଇସା ଗ୍ରହଣ କରିବେନି, କି ତୁମ ଭୋଗ ବି ଗ୍ରହଣ କରିବେନି। ତୁମ ସ୍ୱୟଂ ଅର୍ଜିତ ସ୍ୱଧନରେ ଯଦି ଆଠଣାରେ ଫୁଲଟାଏ ଦେଲ, ସେ ଫୁଲ ଭଗବାନ ଖୁସିରେ ଗ୍ରହଣ କରିବେ। କିନ୍ତୁ କୌଣସି ସମୟରେ ଭଗବାନ ଚାହିଁନାହାନ୍ତି ଲୋକ ମୋତେ ଫୁଲ ଦେଉ, ଫଳ ଦେଉ, ଭୋଗ ଦେଉ, ଧୂପ ଦେଉ, ଦୀପ ଦେଉ, କେବେ ବି ଚାହିଁନାହାନ୍ତି। ଯଦି ତୁମ ପାଖରେ ସମୟ ନାହିଁ କିଛି ଠାକୁରଙ୍କ ପାଇଁ, କମ୍ସେ କମ୍ ସକାଳୁ ଉଠିଲେ ଥର ଡାକ, ରାତିରେ ଶୋଇଲା ବେଳେ ଥରେ କହିକି ଶୋଇ କହ, ଭଗବାନ ଆପଣ ଯୋଗୁଁ ଏ ଦିନଟା ମୋର ଭଲରେ କଲି, ଧନ୍ୟବାଦ ଦେଶ। ଏ ଲୋକଙ୍କର କ'ଣ ହେବ ନା, ଗଲେ ମନ୍ଦିର ଗଲେ, ମନ୍ଦିରରେ 5 ଟଙ୍କା ଦୀପଟେ ଜାଳିଲେ, ଭୋଗ 10 ଟଙ୍କା ଦେଲେ, ନନାକୁ 10 ଟଙ୍କା ଦେଇଦେଲେ, ଟୋଟାଲ 50 ଟଙ୍କା ଖର୍ଚ୍ଚ କଲେ, 5 ଲକ୍ଷ 10 ଲକ୍ଷର ବଜେଟ୍ ଶୋଇଦେବେ। ଯେ ମୋ ଝିଅଟା କେମିତି ବାହା ହେବ, ମୁଁ ସେ ଜମିଟା କେମିତି କିଣିବି, ମୋ ଘରଟା ଛାତ ପଡ଼ିବ, ମୋ ପୁଅଟା କେମିତି ଚାକିରି କରିବ। ଥରେ ଚିନ୍ତା କଲ, ଆପଣଙ୍କ ଘରକୁ ଆଣି ମିଠା 50 ଟଙ୍କା ଥୋଇକି ସେମାନଙ୍କୁ 5 ଲକ୍ଷ ଟଙ୍କା ଧାର ଦେବେ ଦେବେ କେବେ। ସବୁ ସମୟରେ ଗୋଟେ କଥା, ଭଗବାନ କେବେ କିଛି ମାଗନ୍ତୁ ନାହିଁ, ଖାଲି ଗୋଟିଏ କଥା ମାଗନ୍ତୁ, ଯେ ପ୍ରଭୁ ଭଗବାନ ମୋର କିଛି ଦରକାର ନାହିଁ, ତୁ ସବୁ ସମୟରେ ମୋ ସାଙ୍ଗରେ ରହ। ଯେଉଁ ଲୋକ ମନରେ ଏଇ କଥାଟା ଆସିବ ଯେ ମୋର କିଛି ଦରକାର ନାହିଁ, ତୁ ଖାଲି ମୋ ସାଙ୍ଗରେ ରହ, ତାହେଲେ ତା ଯାହାକୁ ଅଭାବ ଦୁନିଆରେ ରହିବନି। ଭଗବାନ ତୁମ ସାଙ୍ଗରେ ତୁମେ କ'ଣ ହେବ, ତୁମେ ବିପଦରେ ପଡ଼ିଲେ ସାହାଯ୍ୟ କରିବ, ଘରେ ଚାଉଳ ନଥିଲେ ଚାଉଳ ଦେବ, ଏଇଟା ନହେଲେ ତୁମେ ସଙ୍କୁଚିତ କାହିଁକି ନିଜକୁ କରିଦେଉଛ, ଯେ ମୋତେ ଏଇ ଯଦି ଫ୍ଲାଟ୍ଟା କିଣେଇ ଦେ, ମୋ ପୁଅଟା ଚାକିରି କରେଇ ଦେ, ମୋ ଜମିଟା କିଣେଇ ଦେ, ଭଗବାନ କେବେ ସେଇଟା ଶୁଣିବେନି। ଆଉ ଗୋଟେ ଲୋକଙ୍କର କିଛି ପ୍ରକୃତି ଅଛି, ସେ ଟୋଟାଲ ମନ୍ଦିର ଯିବେ ନାହିଁ, ମୁଣ୍ଡିଆଟାଏ ମାରିବେନି, ଯେତେବେଳେ ବିପଦ ପଡ଼ିବ ରୋଜଗାର ବିଷୟ କରିବେ, ଅନାଗତରେ ଘିଅ ଯାଇ ଦୀପ ଜାଳିବେ, ଠାକୁର ଶୁଣିବେ। ତେଣୁ ସୁଖ ହଉ ଦୁଃଖ, ତୁମେ ଯଦି ପ୍ରତ୍ୟେକ ଦିନ ଭଗବାନଙ୍କ ମନ୍ଦିର ଯାଉଛ, ଭଗବାନଙ୍କୁ ଡାକୁଛ, ତୁମେ ସୁଖରେ ଥାଅ କି ଦୁଃଖରେ ଥାଅ, ସବୁବେଳେ ତୁମ ସାଙ୍ଗରେ ଅଛି। ଆଉ ସବୁ ସମୟରେ ଭଗବାନଙ୍କୁ ଏତିକି ମାଗୁଛି, ପ୍ରଭୁ ଭଗବାନଙ୍କୁ କିଛି ଦରକାର ନାହିଁ, ସବୁବେଳେ ତୁମ ସାଙ୍ଗରେ ରୁହ, ଆଉ ତୁମେ କିଛି ମାଗିକି ସଙ୍କୁଚିତ ହେଇଥାଅ। ଗୋଟେ ଲୋକ ଯଦି ମତେ କହିବ ସବୁବେଳେ ମୁଁ ସାଙ୍ଗରେ ରହ, ତା ବିପଦରେ ମୁଁ ସାହାଯ୍ୟ କରୁଛି, ଟଙ୍କା 5,000 ଥର ଦାନ ନେଲା, ଆଉ ଦ୍ୱିତୀୟ ଥର ମୋତେ ଆସିବ କିଛି ସାହାଯ୍ୟ ପାଇଁକି। ତେଣୁ କେବେ ବି ଭଗବାନଙ୍କୁ କିଛି ମାଗିବା ପାଇଁ ଚେଷ୍ଟା କରୁନି, କିନ୍ତୁ ଅନ୍ତର୍ଯ୍ୟ ସବୁ ଜାଣିଛି। କିନ୍ତୁ ଗୋଟିଏ ଜିନିଷ ସବୁ କୁହ, ଯେ ମୋ ପ୍ରଭୁ ଭଗବାନ ମୋର ତମେ ହିଁ ଦରକାର, ତମେ ହିଁ ମୋ ସାଙ୍ଗରେ ନୁହଁ। ଆଉ ଦ୍ୱିତୀୟ କଥା, ଏତିକି କରନ୍ତୁ କିଛି ନହେଲେ କି ସକାଳୁ ଉଠିଲା ବେଳେ ଥରଟି ମୁଣ୍ଡିଆ ମାନନ୍ତୁ, ଥରେ ଶୋଇଲା ବେଳେ ମୁଣ୍ଡିଆ ମାନନ୍ତୁ, ପ୍ରଭୁ ଭଗବାନ ନା ଯେ ସମୟ ଦେଲେ ଦିନଟା ମୋର ଫଳରେ କରେ, ଧନ୍ୟବାଦ ଦିଅନ୍ତୁ, ସେ ସବୁ ଶିଖାଇବେ। ଆଉ ସବୁଠାରୁ ଗୋଟେ ବଡ଼ ଜିନିଷ ହେଲା, ସବୁ ସମୟରେ ତାଙ୍କୁ ଧାନ କାଟନ୍ତୁ, ମାଟି ହଣନ୍ତୁ, ଯାହା ବି କରନ୍ତୁ, ଭଗବାନ ହୃଦୟରେ ସ୍ମରଣ କରନ୍ତୁ, ଭଗବାନଙ୍କ ନାଁ ଜପ କରନ୍ତୁ, ସେଇଟା ହିଁ ସବୁଠାରୁ ବଡ଼ ତପ, ଆଉ ଦୁନିଆରେ କିଛି ଜିନିଷ ନାହିଁ। ଆଉ ସବୁଠାରୁ ବଡ଼ ଜିନିଷ ହେଉଛି କର୍ମ, ନିଜ କର୍ମ ଯଦି ସୁଧାର ନ କରିକି ତୁମେ ପ୍ରତିଦିନ ଆସି ମନ୍ଦିରରେ ଭାଗବତ ପଢ଼ିବ କି କୀର୍ତ୍ତନ କରିବ, ଭଗବାନ କିଛି ବି ଗ୍ରହଣ କରିବେ। ତୁମେ କେତେ କର୍ମ କରୁଛ, କେତେ ଦୁଃଖୀର ସେ ସାହାଯ୍ୟ କରୁଛ, କେତେ ପିତାମ ତୁମ ସେବା କରୁଛ, ନିଜ ମନରେ କେତେ ଭକ୍ତିଭାବ ଅଛି, ଭଗବାନ ଏହା ହିଁ ଦେଖନ୍ତି, ଆଉ ଅନ୍ୟ କିଛି ନାହିଁ। ତେଣୁ ସେତିକି କରନ୍ତୁ, ଯିଏ ବି ଯେତେ ହଉ, କୌଣସି ପ୍ରକାର ଭଗବାନ ସବୁବେଳେ ଅନ୍ତରରେ ସ୍ମରଣ କରନ୍ତୁ, କିଛି ନହେଲେ ସକାଳେ ଶୋଇଲେ ଉଠିଲେ, ଆଉ ସନ୍ଧ୍ୟାରେ ଶୋଇଲେ, ରାତିରେ ଶୋଇଲା ବେଳକୁ ଥରଟି ପ୍ରଣାମ କରି ଶୁଣନ୍ତୁ। ଆମର ଏବେ ଗୋଟେ ଲାଇଭ୍ ପେଣ୍ଟିଂ କରାଯାଏ, ଲାଇଭ୍ ପେଣ୍ଟିଂ ଥାଏ ଯେ ମନ୍ତ୍ରକୁ ଇଏ ଯେଉଁ ଶୁଣିବ ତା ରୋଗ ଦୁଃଖ ଶୁଭ ହେଇଯିବ, ଏବେ ଲାଇଭ୍ ପେଣ୍ଟିଂ ଲକ୍ଷ ଲକ୍ଷ ଲୋକ ରହିବେ ସାରା ପୃଥିବୀ ଲୋକ ବୋଲି କିଛି ନାହିଁ, ଏଇ ସାଧାରଣ ମନ୍ତ୍ର ଶୁଣୁ, ସାଙ୍ଗେ ସାଙ୍ଗେ ଫାଇଦା ହେବ, ରୋଗ ଦୁଃଖ ଶୁଭ ନିଶ୍ଚିନ୍ତ ହେବ। ତାହେଲେ ସବୁ ବୁଧବାର କେମିତି କରାଯିବ, ଲକ୍ଷ ଲକ୍ଷ ଲୋକ ରହୁଛନ୍ତି, ଯଦି ଲୋକଙ୍କର ଉପକାର ନ ହେବ ତ ମା ଭଣ୍ଡାକି ଭର୍ତ୍ତି କରିଦେବେ, ଏହା ନାହିଁ। ସାଢ଼େଟା ଟାଇମ୍ ହେଇଗଲାଣି, ଯାଉଛି ପୁଣି କେତେବେଳେ ଗରମ ଦେଖା ଟିକେ ଠିଆ ହୁଅନ୍ତୁ ଲିଟୁ, ଲିଟୁ ଇଆଡ଼େ ଆସ ବାବା ଭାଇ, ଦେଖିଛ।
ମାମା ପାଖରେ ଦେଇଥିଲା।